ଆଜି ଆମେ ଗୋଟେ ପ୍ରୋସେସ କରୁଛୁ। ହଁ ତାଳରେ ତାଳ ବଡ଼ା କରିବା ଆଉ ତାଳରେ ଖବର ବନ୍ଧା କରିବା। ହଁ ଅନ୍ଧାରୁ ଉଠି ଚାଉଳ ବତୁରେଇ ତାଳ ଛାଙ୍କି ଚୁନା କୁଚି ତାଳ ଛଡ଼େଇ ତାପରେ ତାକୁ ଆମେ ଖୋଳେଇକି ଏଇନା ବଡ଼ା ପିଠା କରିବା ଖବର ବନ୍ଧା କରିବା। ଏ ପିଠା ଚାଲିଯିବ ବାରିପଦା। କାହା ପାଇଁ? କାହା ପାଇଁ? ନା ମୋ ନାତୁଣୀ ଖାଇବ, ନାତୁଣୀ ଜାଣି ଖାଇବେ ହଁ ହଁ ଆଉ ଅନ୍ୟାନ୍ୟ ସମସ୍ତେ ଖାଇବେ ଆଉ ଖାଲି ତାଙ୍କ ପାଇଁ ନୁହେଁ ତ ସମସ୍ତେ ଖାଇବେ। ତେଣୁକରି ଆଜି ଆମେ ଆରମ୍ଭ କରୁଛି। ଓକେ ଓକେ ଷ୍ଟାର୍ଟ କରାଯାଉ। ସେ ଉଠି ପାରୁଛି। ତାଳ ପିଠା ରେଡି ହେଇଗଲା। Oh my god. ଇଏ କରୁଛନ୍ତି ଟିକେ ଚାହ ଟିକେ ଚାହ। Oh my god. ସମସ୍ତେ ତ ଗୋଟେ ଇଏ ଅଛ ଆଉ କ୍ରିଏଟର ଅଛ ଆଉ ନା ଜେଜେମା କଳାକାର। ବର୍ଷାରେ ତାଳ ପିଠା ସାଥିରେ ଚାଗିଲା ସେ ଖାଇବା ମଜା କିଛି ଅଲଗା। ଦେଖ ଆମ ପିଠାର ଡିଜାଇନ। ଦିସ୍ ଇଜ କଲ୍ ଫୁଲ ପିଠା, ମୁଡ଼ି ମୁଡ଼ି ପିଠା। ଦିସ୍ ଇଜ କଲ୍ ମୁଡ଼ି ମୁଡ଼ି ପିଠା। ହାଉ ଇଜ ଇଟ୍ ବେବି? Oh my god. କେବଳ ଏଇଟା ଆମେ ହିଁ କରିପାରିବା, ଆଉ କେହି କରିପାରିବେନି ନା ଜେଜେମା। Aha. କେବଳ ଆମ ଦ୍ୱାରା ହିଁ ଏପରି ପିଠା କରିବା ସମ୍ଭବ, ଆଉ କେହି କରିପାରିବେନି। ଚେଷ୍ଟା କରିକି ଦେଖନ୍ତୁ। ୟୁନିକ୍